ତୁମେ ଚାଲିଗଲା ପରେ ବି ଘରର କୋଣ ଅନୁକୋଣରେ ଅଲକ୍ଷ୍ୟରେ ଭାସି ବୁଲେ ସେଇ ପରିଚିତ ବାସ୍ନା। ତୁମ ପାନ ଖିଆର ଟିକିଏ ମହକ ଆଉ ଧୋବ ପରପର ସୂତା ଶାଢ଼ୀର ନରମ ସ୍ପର୍ଶ। ମନେ ପଡ଼େ ସେଇ କୁଞ୍ଚିତ ହାତର ଆଉଁସିବା, ଯେଉଁଥିରେ ଥିଲା ଅମାପ ଶାନ୍ତିର ଆଶ୍ରୟ। ସଞ୍ଜ ନଇଁ ଆସିଲେ ବାରଣ୍ଡାରେ ବସି କହି ଚାଲୁଥିଲ ରାଜାରାଣୀ ପରୀ ରାଇଜର ଅସରନ୍ତି କାହାଣୀ। ମୁଁ ଶୁଣୁ ଶୁଣୁ କେତେବେଳେ ଶୋଇପଡ଼ୁଥିଲି ତୁମ କୋଳକୁ ହିଁ ସାରା ପୃଥିବୀ ମାନି। ଆଜି ସେ ବାରଣ୍ଡା ନିସ୍ତବ୍ଧ, ଖାଲି ପଡ଼ି ରହିଛି ସେଇ ଚୌକି। କିନ୍ତୁ ଯେବେ ବି ମନ ଭାରାକ୍ରାନ୍ତ ହୁଏ, କ୍ଳାନ୍ତ ଅପରାହ୍ନରେ ମୋ ମୁଣ୍ଡ ଉପରେ ସତେ ଯେମିତି ଥୋଇ ହୋଇଯାଏ ଏକ ଅଦୃଶ୍ୟ ଶୀତଳ ଆଶୀର୍ବାଦର ହାତ। ତୁମେ କେବଳ ଏକ ସ୍ମୃତି ହୋଇ ରହିନାହ ଆଇ, ତୁମେ ରହିଯାଇଛ ଏକ ଅପେରନ୍ଥା ଅନୁଭୂତି ହୋଇ, ଯାହା ମୋ ନିଶ୍ୱାସରେ, ମୋ ରକ୍ତରେ ଚିରଦିନ ଜଳୁଥିବ ଏକ ନୀରବ ସ୍ନିଗ୍ଧ ଦୀପଶିଖା ଭଳି।